ଗତକାଲି ଆମର କିଛି ଗୁଡ଼ାଏ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଆମେ ଯେ ଉଦୟନଗରରେ କିଛି ବିହାରୀ ଯୁବକ ଗୋଟେ ଘର ଭଡ଼ା ନେଇକରି ସେଠି ରହୁଛନ୍ତି ଏବଂ ଫରେନ୍ ଲିକର ଯେଉଁ ଡୁପ୍ଲିକେଟ୍ ମଦ ସେମାନେ ବଟଲିଂ କରିକିରି ଗାଁମାନଙ୍କରେ ସପ୍ଲାଏ କରୁଛନ୍ତି। ସେଥିରେ ଯେଉଁ ଲୋକର ନାଁ ଆସିଥିଲା ସେଟା ପବନ କୁମାର ସାହୁ ବୋଲି, ଯିଏ ଆଗରୁ ଚାନ୍ ନମ୍ବର ଯେଉଁଟା ଆଗ ଲାଇସେନ୍ସ ଥିଲା ଲାଇସେନ୍ସ ଦୋକାନ ସେଇଥିରେ କାମ କରୁଥିଲା ସେ ପିଲାଟା। ସେଥିରେ ଏଇଟା ହେଲା ପରେ ଆମ ଏସ୍ପି ସାହେବଙ୍କୁ ଜଣା ହେଇଥିଲା। ଜଣା ହେଲା ପରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା। ସେଥିରେ ଆମର ଟାଉନ୍ ଆଇସି କେ ପ୍ରିୟଙ୍କା ରାଉତରାୟ, ଆମର ସଦର ଆଇସି ଶ୍ରୀକାନ୍ତ ସାହୁ, ଆଉ ଅନ୍ୟ ସବ୍ ଇନ୍ସପେକ୍ଟର ମାନେ ଦେଗାର ମନୋଜ ମୁଣ୍ଡା, ଆମର ବାସୁଦେବ ଭୋଇ ସଦର ଥାନା, ଏବଂ ଅନ୍ୟ ଅଫିସର ଜାନି କେ କେ ଜାନି ପୂର୍ଣ୍ଣିମା ଅରମ, ଏମାନେ ସମସ୍ତେ ଆମେ ଗୋଟେ ଟିମ୍ ଯାଇକିରି ପର୍ସନ ନେଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ଏବଂ ମାଜିଷ୍ଟ୍ରେଟ ବି ରିକ୍ୱେଷ୍ଟ କରୁଥିଲୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଏବଂ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଉଇଟନେସ୍, ତାଙ୍କ ଉପସ୍ଥିତିରେ ଘରଟା ରେଡ୍ କରାହେଇଥିଲା ଏବଂ ସେଥିରୁ ବିପୁଳ ପରିମାଣର ଆମର ତାଙ୍କର ଆମର ଡୁପ୍ଲିକେଟ୍ ମଦ, ଆମର ପ୍ଲାଷ୍ଟିକ୍ ଜାର୍ ଗୁଡ଼ାକ ଯେଉଁଥିରେ ଲିକ୍ୱିଡ଼ ରହିଛି, ଆମର ଥିନ୍ ଯେଉଁ ପ୍ୟାଣ୍ଟ ଥିନର ଯେଉଁ କାଠରେ ଯେଉଁ ଲଗାନ୍ତି ସେଇଟା, ଗ୍ୟାସ୍ ବର୍ଣ୍ଣର, ସ୍ପିରିଟ୍ ଏବଂ ଚାରିଟା ମୋଟରସାଇକେଲ, କ୍ୟାସ୍ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କ୍ୟାସ୍ 673,000 ଇଏ, ଏବଂ ଯେଉଁ ନୂଆ ଠିପି ଗୁଡ଼ାକ ଯେଉଁଟା ବଟଲିଂ କରୁଛନ୍ତି ସେମାନେ, ସେଗୁଡ଼ାକ ସବୁ ଜବତ ହେଇଛି। ଏବଂ ସେଇ ଏବଂ ସେଥିରେ ଯେଉଁ ରହିଛି ଆମର ଯେଉଁ ଏକ୍ସାଇଜ୍ ଓଡ଼ିଶା ଇଏର ସେଇଟା ବି ସିଜ୍ ହେଇଛି, ଏବଂ ସେଥିରେ ଆମେ ଟୋଟାଲ 7 ଲୋକଙ୍କୁ ଆରେଷ୍ଟ କରିଛୁ। ବିବେକ କୁମାର ସାହୁ, ପବନ କୁମାର ସାହୁ, ଅରୁଣ ପ୍ରସାଦ, ସଞ୍ଜୟ କୁମାର ରାୟ, ଶୈଳେଶ କୁମାର, ସୋନୁ କୁମାର ଠାକୁର, ବିଟୁ କୁମାର ଗୁପ୍ତା, ଏମାନେ ସମସ୍ତେ ହେଉଛନ୍ତି ଓର ବିହାରର ବିଭିନ୍ନ ଗାଁ ଥାନା ଏରିଆ ରହିଛନ୍ତି ସେଥିରେ, ଏବଂ ତାଙ୍କୁ ଆଜି ଆରେଷ୍ଟ କରିକିରି ଆମେ ଫରୱାର୍ଡ଼ କରୁଛୁ। ଏ ଯେଉଁ ତାଙ୍କର ଯେଉଁ ରହିଛି, ଏମାନେ ଗାଁ ବିଭିନ୍ନ କେତେ ବହୁତ ଦିନ ଆଗରୁ କରୁଛୁ, ମାନେ ଗୁଡ଼ାଏ ଦିନ ଆଗରୁ ଖବରଟା ତ ଆମେ ପାଇଛୁ ଏବେ, କିନ୍ତୁ ଗୁଡ଼ାଏ ଦିନ ଆଗରୁ ସେମାନେ କରିକିରି ଗାଁମାନଙ୍କରେ ସପ୍ଲାଏ କରୁଥିଲେ।